ଆନନ୍ଦପୁର ବ୍ଲକର ସଭାଗୃହରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ। ଲୋକଙ୍କର ସମସ୍ୟା ଅନେକ, ସମାଧାନ ବାଟ କିନ୍ତୁ ନାହିଁ। ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ଆସିଛନ୍ତି କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକ ଏବଂ ଆନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ହିତାଧିକାରୀମାନେ। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ହିତାଧିକାରୀ, କେତେବେଳେ ରାଜନେତା ସହିତ ପ୍ରଶାସନିକ ଅଧିକାରୀଙ୍କର ତାଳମେଳ ରହୁନି ତ କେତେବେଳେ ପହଞ୍ଚି ପାରୁନି ସମସ୍ତ ମୌଳିକ ସୁବିଧା ଅପହଞ୍ଚ ଇଲାକାରେ। ସେଇଥିପାଇଁ ଆଜି ସିଧାସଳଖ ଏସ୍ପି ଏବଂ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଛୁଟି ଆସିଛନ୍ତି ଅନେକ ଦୂରରୁ ଅଭିଯୋଗକାରୀ। ଆଜି ଜିଲ୍ଲାପାଳଙ୍କର ଜନଶୁଣାଣିରେ ସମୁଦାୟ ଅଭିଯୋଗ ଥିଲା 141। ଆଜି 41 ଜଣ ଭିନ୍ନକ୍ଷମକୁ ଟ୍ରାଇସାଇକେଲ ବଣ୍ଟନ କରିଛନ୍ତି। ସରକାରଙ୍କ ତରଫରୁ ଯେଉଁ ଗ୍ରିଭାନ୍ସ ହେଇଥିଲା, ଜନଶୁଣାଣି ହେଇଥିଲା, ଏଥିରେ ଭିନ୍ନକ୍ଷମମାନଙ୍କୁ ଯେଉଁ ଟ୍ରାଇସାଇକେଲ ଦିଆହେଇଛି, ତ ଏହା ଉପରେ କ'ଣ କହିବି ସାର୍? ସେମାନେ ଆଉ ଯେମିତି ତାଙ୍କ ହାତ ଗୋଡ଼ ସିନା ଅଚଳ ଆପଣ ଭାବୁଛନ୍ତି, ଭିନ୍ନକ୍ଷମ କହୁଛନ୍ତି, ସେମାନେ ନିଜେ ସବୁ କାମ କରିପାରିବେ ବୋଲି ଏଇଟା ତାଙ୍କର। ଆଜି କେତେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆଜି ଟ୍ରାଇସାଇକେଲ ବଣ୍ଟନ କରାହେଇଛି? ତାପରେ 40 ଜଣ ଅନେକ କାଉନ୍ସେଲିଂ କରାହେଉଛି, ଯେଉଁମାନେ ଯୋଗ୍ୟ ତା ଭିତରେ ଆସିବେ ତାଙ୍କୁ ଆମେ ପରବର୍ତ୍ତୀ କାଳରେ। ଯେତେବେଳେ ଅନେକ ଉପାନ୍ତ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକ ଉପାନ୍ତ ଅଞ୍ଚଳରେ ଅନେକ ସମସ୍ୟା, ସେ ସମସ୍ୟା ଉପରେ ଆଜି ଯେତିକି ଆପଣ ଅବଗତ ହେଲେ, ଯେଉଁ ସମସ୍ୟା ଆପଣଙ୍କ ସାମ୍ନାରେ ଆସିଲା, ସେ ସମସ୍ୟା କେତେ ଶୀଘ୍ର ଉପରେ ସମାଧାନ ବୋଲି ଆଶା କରୁଛନ୍ତି? ସେ ସମସ୍ୟାର ରୁଟ୍କୁ ଆମେ ଜାଣିବୁ, ତାପରେ ଆମେ ନିୟମ ଅନୁସାରେ ଯଥାଶୀଘ୍ର ହେବ ସେଇଟା। ଧନ୍ୟବାଦ। ଓଟିଏନ୍ ଟିଭିରେ ସ୍ୱାଗତ। ଆଜି ହାଟଡ଼ି ବ୍ଲକର କେ ବାଲିପାଳ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ସେ ଦୁର୍ଗମ ଅଞ୍ଚଳରୁ ଅନେକ ଆସିଛନ୍ତି ଅଭିଯୋଗ ନେଇ, ଯେହେତୁ ଆଜି ଜିଲ୍ଲାପାଳଙ୍କର ଜନଶୁଣାଣି ଅଛି। ଅଭିଯୋଗ ତାଙ୍କର ଅନେକ, ଆଜି ପର୍ଯ୍ୟନ୍ତ ସମାଜରେ ଘଟୁଥିବା ସମସ୍ତ ମୌଳିକ ସୁବିଧା ସେମାନେ ପାଇପାରୁନାହାନ୍ତି, ସେଇଥିପାଇଁ ଏ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ସେ ଆସିଛନ୍ତି। ଆପଣଙ୍କର କେଉଁଠି ଆସିଥିଲେ? ଆଜ୍ଞା, ଆମେ ମୋ ନାଁ ବୁଦ୍ଧିରାମ ପୂର୍ତ୍ତି, କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ କଣେଇ ବାଲିପାଳ ଗ୍ରାମ ପଞ୍ଚାୟତର କଣେଇ ବାଲିପାଳ ଗ୍ରାମର ବାସିନ୍ଦା ଅଟେ। ଆମର ସେଠିକାର ସମସ୍ୟା ଗୁଡ଼ିକ ହେଉଛି, ଏକରେ ରାସ୍ତାଘାଟ ନାହିଁ, ଦୁଇରେ ଆମର ପାନୀୟ ଜଳ ସୁବିଧା ନାହିଁ, ତିନିରେ ଆମର ଇଲେକ୍ଟ୍ରିସିଟି ନାହିଁ, ତାପରେ ଚାରିରେ ଆମର ରେସନ୍ କାର୍ଡ଼ ଚାଉଳ ମଧ୍ୟ ପଞ୍ଚାୟତରେ ବଣ୍ଟା ଯାଉନାହିଁ। ସେଥିପାଇଁ ରେସନ୍ କାର୍ଡ଼ ଚାଉଳ ପାଇଁ ଆମେ 12 କିଲୋମିଟର ରାସ୍ତାକୁ କିନ୍ତୁ ଆମେ ମୁଣ୍ଡରେ ବୋହିକରି ନେଇକରି ଯାଉଛୁ, କିନ୍ତୁ ସେଇଗୁଡ଼ାକ ଯେତେବେଳେ ରାଜ୍ୟ ସରକାରଙ୍କର ଘୋଷଣା ଭିତରେ ଅନେକ ଯେଉଁ ସୁବିଧା, ଯେଉଁ ମୌଳିକ ସୁବିଧା ଏ ସାଧାରଣ ଗରିବ ଖଟିକା ଲୋକ ପାଇପାରୁନାହାନ୍ତି, ସେମାନଙ୍କର ଅଭିଯୋଗ ହେଲା ସରକାରଙ୍କ ପାଖରୁ ମିଳିଥିବା ଯେଉଁ ଚାଉଳ ଗୁଡ଼ାକ ସେଗୁଡ଼ା ତାଙ୍କ ପାଖରେ ପହଞ୍ଚିପାରୁନି। ଆଉ ଗୋଟେ କଥା ହେଲା, ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଦୀର୍ଘ 76 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା ଖଣ୍ଡିବା ପାଇଁ, ସେଇଥିପାଇଁ ପାହାଡ଼ କାଟି ନିଜେ ସେମାନେ ରାସ୍ତା ତିଆରି କରିଛନ୍ତି, କିନ୍ତୁ ରାସ୍ତା ଏବେ ଏବେ ଗତ ସପ୍ତାହରେ ଅନେକ ମିଡ଼ିଆରେ ଅନେକ ଗଣମାଧ୍ୟମରେ ବାହାରିଥିଲା ଆମ ଗାଁକୁ ରାସ୍ତା ନାହିଁ, ସେଇଥିପାଇଁ ସେମାନେ ନିଜେ ପରିଶ୍ରମ କରି ସରକାରଙ୍କୁ ନ ଅନେଇ ରାସ୍ତା ତିଆରି କରିଛନ୍ତି। ଆଉ ଆଜି ଦାବି କରୁଛନ୍ତି ଯେଉଁ ମୁଠାକ ଚାଉଳ, ସେ ମୁଠାକ ଚାଉଳ ତାଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ଏଇଥିପାଇଁ ଯେ ପାହାଡ଼ ଘେରା ଜଙ୍ଗଲ ଭିତରେ ସେମାନେ 12 କିଲୋମିଟର ଚାଲି ଚାଲି ଯାଉଛନ୍ତି, କାରଣ ଏଇଥିପାଇଁ ଯେ ରାସ୍ତା ନାହିଁ, ଗାଡ଼ି ଘରେ ଆସିବାକୁ ପଡ଼ୁ, କରେଣ୍ଟ ନାହିଁ, କୌଣସି ପ୍ରକାର ସୁବିଧା ହିଁ ନାହିଁ। ଏମିତି ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗର ଆଜି ସେମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ଆମେ ଅପେକ୍ଷା କରୁଛୁ କେବେ ସୁଧୁରିବ ସେ ଅଞ୍ଚଳର ସମସ୍ୟା। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ କଣେଇ ବାଲିପାଳ ଗ୍ରାମ ପଞ୍ଚାୟତର କଣେଇ ବାଲିପାଳ ଗ୍ରାମର ବାସିନ୍ଦା ଅଟେ। ଆଜି ଯେଉଁ ଆସିଥିଲେ ଆମର ଅଭିଯୋଗ ଥିଲା ଯେ ଆମେ ପୂର୍ବରୁ ବି 2 ବର୍ଷ ହେବ ଆମ ଗାଁ ଗୁଡ଼ାକ ଟିକେ ଦୃଷ୍ଟିକୋଣ ଦେବା କଥା ପ୍ରଶାସନ ଏବଂ ଆମର ସ୍ଥାନୀୟ ନେତାମାନଙ୍କୁ ମୁଁ ଅନୁରୋଧ କରିବି, ଏସବୁ ଜିନିଷକୁ ଲୋକମାନଙ୍କ ସାଧାରଣ ଯେଉଁ ଅସୁବିଧା ଭୋଗୁଛନ୍ତି ତାକୁ ଦୃଷ୍ଟି ଦିଆଯାଉ।